ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। COVID-19 ସଂକ୍ରମଣ ସଙ୍କଟ ସମ୍ପର୍କରେ ବିରୋଧୀ ଦଳ ନେତାମାନଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରତିଭା ସିଂ ପାଟିଲ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ା, ଡକ୍ଟର ମନମୋହନ ସିଂ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ଫୋନ୍ରେ ଆଲୋଚନା। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଡିଏମ୍କେ ନେତା ଏମ୍କେ ଷ୍ଟାଲିନ୍, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପ୍ରମୁଖଙ୍କ ସହ ମଧ୍ୟ ଫୋନ୍ରେ ବାର୍ତ୍ତାଳାପ। ଭୟାବହ ଭୂତାଣୁ ବିରୋଧରେ ସମ୍ମିଳିତ ସଂଗ୍ରାମ ପାଇଁ ଆହ୍ୱାନ। ଭାରତକୁ ସହାୟତା ମାଗିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଭାରତରେ 3374 ଜଣ ଆକ୍ରାନ୍ତ, 79 ଜଣଙ୍କ ମୃତ୍ୟୁ। ଦିଲ୍ଲୀରେ 445 ଜଣ ଆକ୍ରାନ୍ତ। April 30 ତାରିଖ ପର୍ଯ୍ୟନ୍ତ ନୋଇଡାରେ ବଳବତ୍ତର ରହିବ 144 ଧାରା। ହରିୟାଣାରେ ଆକ୍ରାନ୍ତଙ୍କ ସଂଖ୍ୟା 76 ବୃଦ୍ଧି। ମଧ୍ୟପ୍ରଦେଶର ଇନ୍ଦୋରରେ 122 ଆକ୍ରାନ୍ତ। ଲକ୍ଡାଉନ୍ ଉଲ୍ଲଙ୍ଘନ ବିରୋଧରେ କଡ଼ା ପଦକ୍ଷେପ। ତାମିଲନାଡୁରେ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ 71,000 ଏତଲା ରୁଜୁ, 78,000 ଉର୍ଦ୍ଧ୍ୱ ଗିରଫ, 60,000 ଅଧିକ ଗାଡ଼ି ଜବତ। ପଞ୍ଜାବରେ ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ। ନିଜାମୁଦ୍ଦିନ ମର୍କାଜ ସମ୍ମିଳନୀରେ ଯୋଗ ଦେଇଥିବା ବିଦେଶୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀରେ 8 ଜଣ ମାଲେସୀୟ ଗିରଫ। ମୁମ୍ବାଇରେ 10 ଜଣ ଫିଲିପିନୋଙ୍କୁ ଗିରଫ କଲା ପୋଲିସ। ତାବଲିଗରେ ଯୋଗଦାନକାରୀ ଆକ୍ରାନ୍ତଙ୍କ ଠାବ ପାଇଁ ଦେଶବ୍ୟାପୀ ଚଢ଼ାଉ। ବିଶ୍ୱରେ କରୋନାରେ ମୃତ୍ୟୁ ସଂଖ୍ୟା ଟପିଲା 64,727, 9,00,000 ଲୋକ ଆକ୍ରାନ୍ତ। ନିୟନ୍ତ୍ରଣ ରେଖାରେ ଅନୁପ୍ରବେଶ ଉଦ୍ୟମ ବିଫଳ। ଭାରତୀୟ ସେନାଙ୍କ ଗୁଳିରେ 9 ଜଣ ଆତଙ୍କବାଦୀ ନିହତ। ସୀମାନ୍ତରେ ଅଧିକ ସତର୍କତା। 24 ଘଣ୍ଟା ଭିତରେ ନିପାତ ହେଲେଣି 14 ଆତଙ୍କବାଦୀ। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱରରେ ଆଉ 2 ଜଣ କରୋନା ପଜିଟିଭ ଚିହ୍ନଟ। କପିଳ ପ୍ରସାଦ ଓ ବମି ଖାଲରେ ସର୍ଭେଲାନ୍ସ ବେଳେ ଚିହ୍ନଟ ହେଲେ 2 ଆକ୍ରାନ୍ତ। ଓଡ଼ିଶାରେ COVID-19 ଆକ୍ରାନ୍ତଙ୍କ ସଂଖ୍ୟା 23 ବୃଦ୍ଧି। କେବଳ ଭୁବନେଶ୍ୱରରେ 16 ଜଣ ପଜିଟିଭ ଚିହ୍ନଟ। ଶନିବାର ଦିନ ଚିହ୍ନଟ ହୋଇଛନ୍ତି ପଶ୍ଚିମ ଓଡ଼ିଶାରେ ପ୍ରଥମ କରୋନା ଆକ୍ରାନ୍ତ। କଳାହାଣ୍ଡିରେ ଚିହ୍ନଟ 21ତମ ଆକ୍ରାନ୍ତ ଯୁବକ ଫେରିଥିଲେ ବାହାରିନ୍ରୁ, ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ପୁରୀ ଜିଲ୍ଲା ଦାନଗହୀରର ଆକ୍ରାନ୍ତ ବ୍ୟକ୍ତି ଭୁବନେଶ୍ୱରର ଡାକ ବିଭାଗ କର୍ମଚାରୀ, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଅନେକ ବ୍ୟକ୍ତି। କରୋନା ପାଇଁ କଠୋର ହେଲା ପ୍ରଶାସନ। ଗଞ୍ଜାମରେ 19 ଘଣ୍ଟିଆ ସଟ୍ଡାଉନ୍, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ। ବ୍ରହ୍ମପୁର ଓ ବାଲେଶ୍ୱରରେ କଡ଼ା କଟକଣା। ଭଦ୍ରକରେ ସଟ୍ଡାଉନ୍ର ସ୍ଥିତି ଅନୁଧ୍ୟାନ କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଲକ୍ଡାଉନ୍ ଓ ସଟ୍ଡାଉନ୍ କଟକଣା ଅବମାନନା ଅବ୍ୟାହତ। ଭଦ୍ରକରେ ବାହାରେ ବିନା କାରଣରେ ଚଲାବୁଲା କରୁଥିବା 17 ଜଣଙ୍କୁ ବଳପୂର୍ବକ ରଖାଗଲା କ୍ୱାରେଣ୍ଟାଇନ୍ରେ, 15 ପ୍ଲାଟୁନ୍ ଫୋର୍ସ ମୁତୟନ। ଲୋକମାନେ ମାନୁନାହାନ୍ତି କଟକଣା। ସାମାଜିକ ବ୍ୟବଧାନ ରକ୍ଷା ପ୍ରତି ନାହିଁ ଭୃକ୍ଷେପ। ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଯୋଗୁଁ ଉଦ୍ବେଗ। ପିପିଲିର ଦାନଗହୀର ଅଞ୍ଚଳରେ 24 ଘଣ୍ଟିଆ ପୋଲିସ ପହରା। ଲକ୍ଡାଉନ୍ ବେଳେ ବି ଚାଲିଛି ଜୁଆ ଖେଳ। କନ୍ଧମାଳ ଜିଲ୍ଲା ମହାସିଂହରେ ଜୁଆ ଆଡ୍ଡା ଉପରେ ବାଲିଗୁଡ଼ା ପୋଲିସର ଚଢ଼ାଉ। 7 ଜୁଆଡ଼ି ଗିରଫ, 4ଟି ବାଇକ୍ ଜବତ। କରୁଥିବା ଦେଖିବାକୁ ମିଳୁଛି। ଚାରିଚକିଆ ଯାନ ଓ ଅଟୋରିକ୍ସା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ସମୁଦ୍ରକୂଳ ଏବେ ଶୂନଶାନ। ହୋଟେଲ ଓ ଲଜିଂ ସବୁ ପର୍ଯ୍ୟଟକ ଶୂନ୍ୟ। ବେଳାଭୂମିରେ ଅସ୍ୱାଭାବିକ ନିରବତା। ପର୍ଯ୍ୟଟକଙ୍କ କୋଳାହଳ ନାହିଁ, କେବଳ ଶୁଣାଯାଉଛି ସମୁଦ୍ରର ଗର୍ଜନ। ସହରର ବିଭିନ୍ନ ସ୍ଥାନରେ ଜଗି ରହିଛନ୍ତି ବହୁ ସଂଖ୍ୟକ ପୋଲିସ। ଜନସାଧାରଣଙ୍କୁ ବାହାରକୁ ନ ବାହାରିବା ପାଇଁ ରାସ୍ତାରେ ମୁତୟନ ଥିବା ପୋଲିସ ଜନସାଧାରଣଙ୍କୁ ପରାମର୍ଶ ଦେଉଛନ୍ତି। କୁମ୍ଭାରପଡ଼ାଠାରୁ ଆରମ୍ଭ କରି ଲୋକନାଥ ରୋଡ ପର୍ଯ୍ୟନ୍ତ ସର୍ବତ୍ର ଶୂନଶାନ ପରିବେଶ। ବାସେଇ ସାହି ସଂଗ୍ରାମ କ୍ଲବ ଗଳି ଆଦି ବିଭିନ୍ନ ସ୍ଥାନରେ ସ୍ଥାନୀୟ ବାସିନ୍ଦାମାନଙ୍କ ପକ୍ଷରୁ ବାଡ଼ ପକାଯାଇ ପଥଚାରୀ ଓ ଯାନବାହନ ଚଳାଚଳକୁ ନିୟନ୍ତ୍ରିତ କରାଯାଉଛି।
କରୋନା ସଂକ୍ରମଣକୁ ନେଇ ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଆତଙ୍କ। ସାଧାରଣ ଥଣ୍ଡା ସର୍ଦ୍ଦି କାଶ ଆଦିରେ ପୀଡ଼ିତ କରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରି ପରୀକ୍ଷା ଓ ଚିକିତ୍ସା ପାଇଁ ବହୁ ସଂଖ୍ୟକ ଲୋକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଧାଉଁଥିବାରୁ ଏଭଳି ରୋଗୀମାନେ ଚକ୍ରତୀର୍ଥ ରୋଡ୍ ସ୍ଥିତ ଚନ୍ଦନ ହଜୁରୀ ଚିକିତ୍ସାଳୟ, ସ୍ୱର୍ଗଦ୍ୱାର ରୋଡ୍ ସ୍ଥିତ ଅଚିଆ ଡାକ୍ତରଖାନା ଓ ଷ୍ଟେସନ ରୋଡ୍ ସ୍ଥିତ କମଳାଦେବୀ ମାତୃମଙ୍ଗଳ ଚିକିତ୍ସାଳୟକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବଡ଼ ବଡ଼ ଡାକ୍ତରଖାନାର ମୁଖ୍ୟ ପ୍ରବେଶ ପଥରେ ଏ ସମ୍ପର୍କିତ ଫ୍ଲେକ୍ସ ବ୍ୟାନର ଟଙ୍ଗା ଯାଇଛି। କରୋନା ସଂକ୍ରମଣ ଜନିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ଦାନଘୋଇର ଗ୍ରାମରେ ଜନୈକ ବ୍ୟକ୍ତି କରୋନା ସଂକ୍ରମିତ ହେବା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ନିୟନ୍ତ୍ରଣ ଅଞ୍ଚଳ ରୂପେ ଘୋଷଣା କରାଯାଇଛି। ଦାନଘୋଇର ଛକ, ଜୟପୁର ଛକ ଓ ଜୟପୁର ଶାସନ ଛକ ଅଞ୍ଚଳରେ କରାଯାଇଛି ସଟ୍ଡାଉନ। ଆସନ୍ତା 14 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟ୍ଡାଉନ ବଳବତ୍ତର ରହିବ। ନିୟନ୍ତ୍ରଣ ଅଞ୍ଚଳ ମଧ୍ୟରେ ରହୁଥିବା ଲୋକମାନେ ବାହାରକୁ ଓ ବାହାର ଲୋକଙ୍କ ଉକ୍ତ ଅଞ୍ଚଳ ମଧ୍ୟକୁ ପ୍ରବେଶ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇ ସତର୍କ ଦୃଷ୍ଟି ରଖାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ସଟ୍ଡାଉନ ଅଞ୍ଚଳରେ ଗ୍ରାମବାସୀମାନଙ୍କ ଘରେ ଘରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବା ପାଇଁ ପଦକ୍ଷେପ ନିଆଯାଇଛି। ଦାନଘୋଇର ଗ୍ରାମର ବାସିନ୍ଦାମାନଙ୍କୁ ବଣ୍ଟନ କରାଯାଉଛି ତେଜରାତି ସାମଗ୍ରୀ ଓ ପନିପରିବା। ପୋଲିସ କର୍ମଚାରୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ସମ୍ପୃକ୍ତ ଅଞ୍ଚଳକୁ ଗାଡ଼ିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ପନିପରିବା ନିଆଯାଇ ଅଧିବାସୀମାନଙ୍କୁ ଦିଆଯାଉଛି। ଉକ୍ତ ଅଞ୍ଚଳର ଅଧିବାସୀମାନଙ୍କୁ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ଓ ଡାକ୍ତରୀ ସୁବିଧାର ସୁବନ୍ଦୋବସ୍ତ କରିବା ପାଇଁ ଉପଜିଲ୍ଲାପାଳଙ୍କ ଅଧୀନରେ ଟିମ୍ମାନ ଗଠନ କରାଯାଇଛି। ସଟ୍ଡାଉନର ଦ୍ୱିତୀୟ ଦିବସରେ ଗ୍ରାମର କୌଣସି ବାସିନ୍ଦା ଘରୁ ବାହାରି ନଥିଲେ। ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଗ୍ରାମରେ ପ୍ରବେଶ କରିବାକୁ ଦିଆଯାଇ ନଥିଲା। ସମଗ୍ର ଗ୍ରାମରେ ସୃଷ୍ଟି ହୋଇଥିଲା ଖାଁ ଖାଁ ପରିବେଶ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752255382 255383 2553384। ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣୀର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ ରୁମ୍ ସର୍ଭିସ, ସେଫ୍ ଡିପୋଜିଟ୍ ବକ୍ସ, ଲଣ୍ଡ୍ରି ସର୍ଭିସ ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ହୋଟେଲ ଗଜପତି, ନ୍ୟୁ ମେରାଇନ ଡ୍ରାଇଭ୍ ରୋଡ୍, ବଳିଆପଣ୍ଡା। ଶ୍ରୀରାମ ନବମୀ ଠାରୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ଶ୍ରୀରାମ ଲୀଳା କ୍ରମରେ ଶନିବାର ଦିନ ହଟ୍ଟଣ୍ଡ ସାହି ପକ୍ଷରୁ ପର୍ଶୁରାମ ବାହାରିଥିଲା। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପର୍ଶୁରାମ ବେଶଭୂଷା ହୋଇ ନୀତିରେ ସଂଶ୍ଳିଷ୍ଟ ହୋଇଥିଲେ। ଚଳିତ ବର୍ଷ ପର୍ଶୁରାମ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ବିରଞ୍ଚି ନାରାୟଣ ପ୍ରତିହାରୀ। ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରଭୁଙ୍କ ନୀତି ସମ୍ପାଦନ ଅବସରରେ ଉପସ୍ଥିତ ଥିଲେ ହରଚଣ୍ଡ ସାହି ଆଖଡ଼ାର ସଭାପତି ଦୀନବନ୍ଧୁ ପ୍ରତିହାରୀ ଓ ସମ୍ପାଦକ କୋଠାରୀ ନାରାୟଣ ମେକାପ। ଆଉ
କ୍ଷେତ୍ର ଶ୍ରେଷ୍ଠ ଶ୍ରୀକ୍ଷେତ୍ରରେ ରହିଛି ଅନେକ ପ୍ରାଚୀନ ତଥା ପ୍ରସିଦ୍ଧ ଶକ୍ତିପୀଠ। ସ୍ୱକୀୟ ମହିମାରେ ଗରିଆନ ଶ୍ରୀକ୍ଷେତ୍ରର ଶକ୍ତିପୀଠ ଗୁଡ଼ିକ ମଧ୍ୟରୁ ପୋଲିସ ଲାଇନ ସଂଲଗ୍ନ ଝାଡ଼େଶ୍ୱରୀ ଠାକୁରାଣୀଙ୍କ ମନ୍ଦିର ଅନ୍ୟତମ। ବର୍ତ୍ତମାନ ଝାଡ଼େଶ୍ୱରୀଙ୍କ ମନ୍ଦିର ଥିବା ସ୍ଥାନ ଥିଲା ଏକଦା ଝାଡ଼ ବା ବଣବୁଦାରେ ପରିପୂର୍ଣ୍ଣ। ଝାଡ଼ ବା ବଣବୁଦାରୁ ଦେବୀଙ୍କର ଆଦ୍ୟ ଆବିର୍ଭାବ ହୋଇଥିବାରୁ ଦେବୀ ଝାଡ଼େଶ୍ୱରୀ ନାମରେ ପରିଚିତା। ଏହି ମନ୍ଦିରର ଅବସ୍ଥିତି ଯୋଗୁଁ ନିକଟସ୍ଥ ଛକର ନାମ ଝାଡ଼େଶ୍ୱରୀ ଛକ। ଏହି ଛକ ନିକଟରେ ଅବସ୍ଥିତ ଦେବୀ ଝାଡ଼େଶ୍ୱରୀଙ୍କ କ୍ଷୁଦ୍ର ମନ୍ଦିର ରାସ୍ତା ଉପରୁ ଦେବୀଙ୍କର ପ୍ରତିମା ଏକ କ୍ଷୁଦ୍ର ଗବାକ୍ଷ ମଧ୍ୟ ଦେଇ ଦୃଶ୍ୟମାନ। ଏହି ଗବାକ୍ଷ ଦେଇ ଭକ୍ତମାନେ ଦେବୀ ଝାଡ଼େଶ୍ୱରୀଙ୍କ ଦର୍ଶନ କରିବା ସହ ଧୂପ ଦୀପ ଅର୍ପଣ କରିଥାନ୍ତି। ମନ୍ଦିର ପରିସରରେ ପାର୍ଶ୍ୱ ଦେବଦେବୀ ଭାବେ ସଂସ୍ଥାପିତ ହୋଇଛନ୍ତି ବୁଢ଼ୀମା, ମଙ୍ଗଳା, ଦୁର୍ଗା, ଶିବ, ଗଣେଶ, ବନଦୁର୍ଗା, ନରନାରାୟଣ, ମହାବୀର, ଗରୁଡ଼, ପତିତ ପାବନ ଓ ନବଗ୍ରହଙ୍କ ମୂର୍ତ୍ତି। ଦେବୀଙ୍କ ଆବିର୍ଭାବ ଓ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ସୁନ୍ଦର ତଥା ଚମକପ୍ରଦ ଜନଶ୍ରୁତି ରହିଛି। କୁହାଯାଏ ବର୍ତ୍ତମାନର ଝାଡ଼େଶ୍ୱରୀ ମନ୍ଦିର ନିର୍ମିତ ହୋଇଥିବା ସ୍ଥାନ ଏକଦା ଥିଲା ସ୍ୱାପଦ ସଙ୍କୁଳ ବଣବୁଦାରେ ପରିପୂର୍ଣ୍ଣ। ସେହି ଝାଡ଼ ମଧ୍ୟରେ ଦେବୀ ରହିଥିଲେ ଲୋକଲୋଚନ ଅନ୍ତରାଳରେ। ପୋଲିସ ଲାଇନରେ କାର୍ଯ୍ୟରତ ଜଣେ ଆରକ୍ଷୀ କର୍ମଚାରୀ ରଘୁନାଥ ପଟ୍ଟନାୟକଙ୍କୁ ଦିନେ ମଧ୍ୟରାତ୍ରିରେ ଦେବୀ ସ୍ୱପ୍ନରେ ଦେଖାଦେଇ ଝାଡ଼ ମଧ୍ୟରୁ ତାଙ୍କ ପ୍ରତିମା ଉଦ୍ଧାର କରି ସର୍ବସାଧାରଣଙ୍କ ସ୍ଥାନରେ ସ୍ଥାପନ କରିବା ପାଇଁ ଆଦେଶ ଦେଇଥିଲେ। ଦେବୀ ଭକ୍ତ ରଘୁନାଥ ସ୍ୱପ୍ନାଦେଶ ଅନୁଯାୟୀ ଦେବୀଙ୍କୁ ଠାବ କରିବା ପାଇଁ ଏକ ନିଷ୍ଠ ଉଦ୍ୟମ ଆରମ୍ଭ କଲେ। ସାଧନା ଓ ଆରାଧନା କେବେ ବ୍ୟର୍ଥ ହୁଏ ନାହିଁ। ବହୁ ଖୋଜାଖୋଜି ପରେ ଝାଡ଼ ଭିତରେ ଥିବା ଏକ ବରକୋଳି ଗଛ ମୂଳରୁ ରଘୁନାଥଙ୍କୁ ମିଳିଲା ଝାଡ଼େଶ୍ୱରୀଙ୍କ ପାଷାଣ ପ୍ରତିମା। 1931-32 ରଘୁନାଥ ଏହି ଦେବୀ ପ୍ରତିମା ପ୍ରାପ୍ତ ହୋଇଥିଲେ। ନିଜ ଶ୍ରମଦାନରେ ରଘୁନାଥ ଉକ୍ତ ଝାଡ଼ର କେତେକାଂଶ ସଫା କରି ପ୍ରତିମା ମିଳିଥିବା ବରକୋଳି ଗଛ ମୂଳେ ଦେବୀଙ୍କୁ ପ୍ରତିଷ୍ଠା କରି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଏହି ଦେବୀ ଭକ୍ତଙ୍କର ପୂର୍ବରୁ ଥିଲା ନାରୀ ସୁଲଭ ସ୍ୱଭାବ, ଦେହରେ ହଳଦୀ ମାଖି, ହଳଦିଆ ରଙ୍ଗର ବସ୍ତ୍ର, କାନ ଓ ବାହୁରେ ନାରୀଙ୍କର ଅଳଙ୍କାର ପରିଧାନ ପୂର୍ବକ ଭକ୍ତ ରଘୁନାଥ ଦେବୀଙ୍କର ଜଣେ ଦାସୀ ବା ଚରଣ ସେବିକା ଭାବେ ଝାଡ଼େଶ୍ୱରୀଙ୍କ ପୂଜାର୍ଚ୍ଚନା କରୁଥିଲେ। ଦେବୀଙ୍କର ମହିମା କ୍ରମେ ପ୍ରଚାରିତ ଓ ପରିବ୍ୟାପ୍ତ ହେଲା। ସମୟକ୍ରମେ ଚାଳ ଛପର କୁଡ଼ିଆ ସ୍ଥାନରେ ନିର୍ମିତ ହେଲା ଦେବୀଙ୍କର ସ୍ଥାୟୀ ମନ୍ଦିର। ଏହି ମନ୍ଦିରରେ ଏବେ ବିରାଜମାନା ମା ଝାଡ଼େଶ୍ୱରୀ। ଏକ କ୍ଷୁଦ୍ର ଗବାକ୍ଷ ନିକଟରେ ଦେବୀଙ୍କର ଛଣା ପିତ୍ତଳର ମୁଖା ବା ମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରତ୍ୟେକ ବହୁ ଶ୍ରଦ୍ଧାଳୁ ନରନାରୀ ଝାଡ଼େଶ୍ୱରୀଙ୍କ ଦର୍ଶନ କରିବା ସହ ଧୂପ ଦୀପ ପୁଷ୍ପ ଆଦି ଅର୍ପଣ କରିଥାନ୍ତି। କାଳକ୍ରମେ ଏହା ପ୍ରସିଦ୍ଧି ଲାଭ କରିଛି ଶ୍ରୀକ୍ଷେତ୍ରର ଏକ ପ୍ରମୁଖ ଶକ୍ତିପୀଠ ଭାବରେ। ଏହି ପୀଠର ଏକ ସ୍ୱାତନ୍ତ୍ର୍ୟ ହେଲା ଏଠାରେ କୌଣସି ବ୍ରାହ୍ମଣ ପୂଜକଙ୍କ ଦ୍ୱାରା ଦେବୀଙ୍କ ସେବା ପୂଜା କରାଯାଏ ନାହିଁ। ରଘୁନାଥଙ୍କ ମୃତ୍ୟୁ ପରେ ଦେବୀ ଭକ୍ତ ରାଧାମୋହନ ପଟ୍ଟନାୟକ ଠାକୁରାଣୀଙ୍କ ସେବା ପୂଜା କରୁଥିଲେ। ବହୁ ବର୍ଷ ଧରି ଝାଡ଼େଶ୍ୱରୀ ପୀଠରେ କାଳିଶୀ ପ୍ରଥା ପ୍ରଚଳିତ ଥିଲା। କାଳୀଚରଣ ପଟ୍ଟନାୟକ ନାମକ ଜଣେ ଦେବୀ ଭକ୍ତ ଭକ୍ତମାନଙ୍କୁ ହୁକୁମ ଦେଉଥିଲେ। ଏବେ ବି ଏହି ଦେବୀ ପୀଠରେ ଶିଶୁମାନଙ୍କୁ ଝଡ଼ାଫୁଙ୍କା କରାଯିବା ସହ କାଟପାଣି ଦିଆଯାଏ। ଝାଡ଼େଶ୍ୱରୀ ମନ୍ଦିରରେ ମହାଷ୍ଟମୀ ବା ଦୁର୍ଗାଷ୍ଟମୀ ପର୍ବ ଭକ୍ତିପୂତ ପରିବେଶ ମଧ୍ୟରେ ପାଳିତ ହୁଏ, କିନ୍ତୁ ଅନ୍ୟ ଦେବୀ ପୀଠ ଭଳି ମହାଷ୍ଟମୀ ଦିନ ଏଠାରେ କୌଣସି ପଶୁ ବଳି ଦିଆଯାଏ ନାହିଁ। ମନ୍ଦିରର ପର୍ବପର୍ବାଣୀ ମଧ୍ୟରେ ଝାମୁ ଯାତ୍ରା ହେଉଛି ପ୍ରମୁଖ ଯାତ୍ରା। ଚୈତ୍ର ମାସ ମଙ୍ଗଳବାର ମାନଙ୍କରେ ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ପଣାଭୋଗ ଅନୁଷ୍ଠିତ ହୋଇଥାଏ। ଶେଷ ମଙ୍ଗଳବାର ଦିନ ଅନୁଷ୍ଠିତ ହୁଏ ଝାମୁ ଯାତ୍ରା। ମାନସିକ କରିଥିବା ଭକ୍ତମାନେ ସେଦିନ ଅଭୀଷ୍ଟ ସିଦ୍ଧି ପାଇଁ ଉପବାସ କରି ଝାମୁ ବା ଅଗ୍ନିପୂର୍ଣ୍ଣ ଗର୍ତ୍ତରେ ଖାଲି ପାଦରେ ଚାଲନ୍ତି। ସେହିଦିନ ସର୍ବାଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥାଏ। ଝାମୁ ଦେଖିବା ପାଇଁ ମନ୍ଦିର ନିକଟରେ ଭକ୍ତମାନଙ୍କ ଭିଡ଼ ଜମେ। ରଡ଼ ନିଆଁ ଉପରେ ଝାମୁ ଚାଲୁଥିବା ଭକ୍ତମାନଙ୍କୁ ଭକ୍ତି ଗଦ୍ଗଦ୍ ଚିତ୍ତରେ ଚାହିଁ ରହିଥାନ୍ତି ବିସ୍ମିତ ଦର୍ଶକମାନେ। ଏତଦ୍ବ୍ୟତୀତ ଅନ୍ୟ କେତେକ ପର୍ବପର୍ବାଣୀ ମଧ୍ୟ ଝାଡ଼େଶ୍ୱରୀ ମନ୍ଦିରରେ ପାଳିତ ହୋଇଥାଏ। ମା ଝାଡ଼େଶ୍ୱରୀ ଭକ୍ତମାନଙ୍କ ମନବାଞ୍ଛା ପୂରଣ କରିଥାନ୍ତି ବୋଲି ଭକ୍ତ ମହଲରେ ଦୃଢ଼ ତଥା ଅତୁଟ ବିଶ୍ୱାସ ରହିଛି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଛନ ଥିଲା, ତେବେ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଛନ ରହିପାରେ, ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବା ବେଳେ ଅପରାହ୍ନରେ 84 ଭାଗ ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।